ଖଣ୍ଡପଡ଼ାରେ ବଢୁଛି ଅସନ୍ତୋଷ। ବହୁ ବିଜେଡି କର୍ମୀଙ୍କ ଦ୍ୱାରା ଖଣ୍ଡପଡ଼ାରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କୁଶ ପୁତଳିକା ଦାହ। ଖଣ୍ଡପଡ଼ା ରଥଗଡ଼ା ଛକରେ ଶତାଧିକ ଅସନ୍ତୁଷ୍ଟ ବିଜେଡି କର୍ମୀ ଏକାଠି ହୋଇ ବିଭିନ୍ନ ସ୍ଲୋଗାନ ଦେବା ସହ କୁଶ ପୁତଳିକା ଦାହ କରିଥିଲେ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଗର୍ଜିଛନ୍ତି ଅସନ୍ତୁଷ୍ଟ ବିଜେଡି କର୍ମୀମାନେ। ସୌମ୍ୟ ହଟାଓ ନାରାରେ କମ୍ପି ଉଠିଥିଲା ଖଣ୍ଡପଡ଼ା ସହର। ଅସନ୍ତୁଷ୍ଟ ବିଜେଡି କର୍ମୀମାନେ ରଥଗଡ଼ା ଛକରେ ଏକାଠି ହୋଇ ସୌମ୍ୟ ହଟାଓ ଖଣ୍ଡପଡ଼ା ବଞ୍ଚାଓ ନାରା ଦେଇଥିଲେ। ବିଧାୟକ ଶ୍ରୀ ପଟ୍ଟନାୟକ ଦଳର ତୁଙ୍ଗ ନେତା ଓ କର୍ମୀମାନଙ୍କୁ ଅଣଦେଖା କରି ଆସୁଥିବାରୁ ଖଣ୍ଡପଡ଼ା ଓ ଭାପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ କର୍ମକର୍ତ୍ତା ଓ ସଂଗଠକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆସନ୍ତା 2024 ନିର୍ବାଚନରେ ଖଣ୍ଡପଡ଼ାରେ ଦଳର ନେତୃତ୍ୱ ପରିବର୍ତ୍ତନ ପାଇଁ ବିଜେଡି ସୁପ୍ରିମୋ ଦୃଷ୍ଟି ଦେବାକୁ ଅସନ୍ତୁଷ୍ଟ ବିଜେଡି କର୍ମୀମାନେ ଦାବି କରିଥିଲେ। ଖଣ୍ଡପଡ଼ା ବିଧାୟକ କାର୍ଯ୍ୟକାଳ ସମୟରେ ନିର୍ବାଚନ ମଣ୍ଡଳୀରେ କୌଣସି ଆଖିଦୃଶିଆ ଉନ୍ନତି କାର୍ଯ୍ୟ କରିନଥିବା ବେଳେ ଆଗାମୀ ଦିନରେ ବିଧାୟକଙ୍କୁ ପ୍ରତି ପଞ୍ଚାୟତରେ ବିରୋଧ କରାଯିବ ବୋଲି ଅସନ୍ତୁଷ୍ଟ ବିଜେଡି କର୍ମୀମାନେ ମତବ୍ୟକ୍ତ କରିଥିଲେ। ଦରକାର ପଡ଼ିଲେ ହଜାର ହଜାର କର୍ମୀ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବୋଲି ପ୍ରକାଶ କରିଥିଲେ। ଖଣ୍ଡପଡ଼ାରେ ବିଧାୟକଙ୍କ ବିରୋଧରେ ଏଭଳି ନାରାବାଜି ଘଟଣା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ବହୁବାର ତାଙ୍କର ପେପରକୁ ଅସ୍ତ୍ର କରିକି ତାଙ୍କର କନକ ନ୍ୟୁଜ୍କୁ ଅସ୍ତ୍ର କରିକି ଦଳ ବିରୁଦ୍ଧରେ ଯେଉଁଟାକି ଘର ଭିତରେ ରହିବା କଥା ସେ କଥାଟା ସେଇଟା ସେ ସ୍ପଷ୍ଟ ରୂପେ ପ୍ରଚାର ପ୍ରସାର କରୁଛନ୍ତି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ। ତେଣୁ ଲୋକମାନେ ନବୀନ ପଟ୍ଟନାୟକଙ୍କ ପ୍ରେମୀ, ଦଳର ପ୍ରେମୀ, ତେଣୁ ଲୋକମାନଙ୍କୁ ଗୋଟେ ଆଘାତ ଦେଇଥିବାରୁ ଏ କାର୍ଯ୍ୟକ୍ରମ କରାଯାଇଛି। ଖଣ୍ଡପଡ଼ାରେ 40 ପଞ୍ଚାୟତ ଗୋଟେ ଏନ୍ଏସି ସବୁ ଜାଗାରୁ ଲୋକ ଆସିଛନ୍ତି। କ'ଣ କ'ଣ କାର୍ଯ୍ୟକ୍ରମ କାର୍ଯ୍ୟକ୍ରମ ଏଇ ପ୍ରତିବାଦ କରିବା, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆଉ କୁଶପୁତଳିକା ଦାହ କରିବା ତାଙ୍କର ଦଳ ବିରୁଦ୍ଧରେ ଯେହେତୁ କହୁଛନ୍ତି ସେଥିପାଇଁ ନବୀନ ବାବୁ ସୌମ୍ୟରଞ୍ଜନ ପଟ୍ଟନାୟକ ଭଳି ଲୋକଙ୍କୁ ଟିକେଟ୍ ନ ଦିଅନ୍ତୁ। ଯିଏ ଖଣ୍ଡପଡ଼ାରେ ଯୋଗ୍ୟ ଲୋକ, ଯେଉଁମାନେ ଦଳରେ ଆଗରୁ କାର୍ଯ୍ୟ କରିଛନ୍ତି ତାଙ୍କୁ ଟିକେଟ୍ ଦିଆଯାଉ, ଏଇଟା ହେଉଛି ସମସ୍ତଙ୍କର ମାନେ ମନର କଥା, ଜନସାଧାରଣଙ୍କର କଥା, ସେଥିପାଇଁ କି ପ୍ରତିବାଦ।